ସ୍ମାର୍ଟ ସିଟିରେ ଆବାସ କେଳେଙ୍କାରୀ, ବସ୍ତି ବାସିନ୍ଦା ବାଦ ଅଯୋଗ୍ୟ ହାତେଇଲେ ଘର, ସନ୍ଦେହ ଘେରରେ ବିଡିଏ ଓ ବିଏମ୍ସିର ବଡ଼ ବାବୁ। ପୂର୍ବ ବିଜେଡି ସରକାରରେ ସର୍ଭେକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରୁ ଆସିଲା ଆବାସ କେଳେଙ୍କାରୀର ଅଭିଯୋଗ, ସତ ଜଣାପଡ଼ିବା ପରେ ଏବେ ଆକ୍ସନ ମୋଡ଼ରେ ବିଏମ୍ସି। ରାଜୀବ ଆବାସ ଯୋଜନାରେ ମହର୍ଷି କଲେଜ ପାଖ ଶାନ୍ତିପଲ୍ଲୀ ଆଫୋର୍ଡେବଲ୍ ପ୍ରୋଜେକ୍ଟରେ ବସ୍ତି ବାସିନ୍ଦାଙ୍କୁ ଘର ବଣ୍ଟନରେ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ଲଟ, ଘର, ଚାରିଚକିଆ ଥାଇ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ଜଣାପଡ଼ିଛି। ଏହି ଘଟଣାରେ ବିଏମ୍ସି ଜଣେ ଅଯୋଗ୍ୟ ହିତାଧିକାରୀଙ୍କ ଘର ବାତିଲ କରିବା ସହିତ ଚାରି ଜଣଙ୍କୁ କରିଛି ନୋଟିସ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଜବାବ ଦାଖଲ କରାନଗଲେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ଘରକୁ ମଧ୍ୟ କ୍ୟାନସଲ କରାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି ମେୟର। ସେମିତି ଦେଖିବାକୁ ଗଲେ ମ୍ୟାଡ଼ାମ, ଅଧିକାଂଶ ଲୋକ ଉଚିତ ଲୋକକୁ ମିଳିଛି, ଉଚିତ ଲୋକକୁ ମିଳିନି। 100%ରୁ ଦେଖିବାକୁ ଗଲେ 60% ଉଚିତ ଲୋକଙ୍କୁ ବି ମିଳିଛି, ଆଉ ଚାଳି ଆଉ ଯେଉଁ ଲୋକ ପ୍ରକୃତରେ ଯେଉଁ ଲୋକ ପାଇବା କଥା, ଯେଉଁମାନଙ୍କର ଗାଁରେ କି ଗଣ୍ଡାରେ କି ଘର ନାହିଁ, ଦୁଆର ନାହିଁ, ତାଙ୍କର ଜମି ବାଡ଼ି କିଛି ନାହିଁ, ସେମାନେ ସେଇଭଳିଆ ଲୋକ ଅଧିକାଂଶ ଲୋକ ଆଜ୍ଞା ତା ଭିତରେ ପଡ଼ିକି ଅଛନ୍ତି। ଏଗୁଡ଼ିକ ବିଡ଼ିଏ ହିଁ ଆଲଟମେଣ୍ଟ ଆକ୍ଚୁଆଲି କରିଛନ୍ତି, ଆଉ ଘର ମଧ୍ୟ ବିଡ଼ିଏ କରିଛନ୍ତି। ୟେସ୍, ଆମ ମାଧ୍ୟମରେ ହେଇଛି, ଆମେ ଟୋକନ ବାଣ୍ଟିଛୁ, ତାଙ୍କର ବି ଆଲଟମେଣ୍ଟ ଅଫିସର ରହିକି ବାଣ୍ଟିଛନ୍ତି। ସେମାନେ ଲିଷ୍ଟ ବାହାର କରନ୍ତି, ଆମେ ଏଇ ଜିନିଷ ଗୁଡ଼ିକ ଆମ ମାଧ୍ୟମରେ ହୁଏ। ଆମେ ଏବେ ମଧ୍ୟ ତାଙ୍କୁ ସେତେବେଳେ ମଧ୍ୟ କହିଥିଲୁ, ଆଜି ମଧ୍ୟ ଆମେ ଏକଥାକୁ ସ୍ପଷ୍ଟ କରୁଛୁ, ଯିଏ ପ୍ରକୃତ ହିତାଧିକାରୀ ସେମାନେ ହିଁ ପାଇବେ। ଘର ନିଜର ଜମି ବାଡ଼ି ଘର ଥିବା ଲୋକ ଯଦି କେହି ହାତେଇଥିବେ ଏଇରକମ ଦୁର୍ନୀତି କରିକି, ତାହେଲେ ନିଶ୍ଚିତ ଭାବରେ ଆମକୁ ଯଦି କିଏ ତଥ୍ୟ ପ୍ରମାଣ ଦେଇପାରିବେ, ତାହେଲେ ତାଙ୍କର ଇମିଡିଏଟ୍ ଆଲଟମେଣ୍ଟ କ୍ୟାନସଲ ହେବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 2012-13 ଆର୍ଥିକ ବର୍ଷରେ ସର୍ଭେ କରାଯାଇ 521 ଜଣ ହିତାଧିକାରୀଙ୍କୁ ଘର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2015ରେ ମଧ୍ୟ ପୁନଃ ସର୍ଭେ ହୋଇ ରେ ଓ ନନ୍ ରେ ଅନୁଯାୟୀ ଘର ବଣ୍ଟନ କରାଯାଇଥିଲା। ଘର କିମ୍ବା ସମ୍ପତ୍ତି ଥିଲେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଥିଲା। ବିଡିଏ ଏହି ପ୍ରକଳ୍ପର ନିର୍ମାଣ କରିଥିବା ବେଳେ ଯୋଗ୍ୟତା ଆଧାରରେ ଘର ବାଣ୍ଟିଥିଲା ବିଏମ୍ସି। ଏତେ ସବୁ ବ୍ୟବସ୍ଥା ଭିତରେ ଚାରି ଜଣ ଅଯୋଗ୍ୟ ହିତାଧିକାରୀ କେଉଁ ଆଧାରରେ ରାଜୀବ ଆବାସ ଯୋଜନାରେ ଘର ହାତେଇଲେ? ଅଯୋଗ୍ୟ ହିତାଧିକାରୀଙ୍କ ଘର ଯୋଗାଇବାରେ ବଡ଼ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଅଛି କି? ତତ୍କାଳୀନ ବିଜେଡି ସରକାରଙ୍କ ଜାଣତରେ ଏପରି କରାଯାଇଛି କି? ଏସବୁ ପ୍ରଶ୍ନ ଭିତରେ ବିଏମ୍ସି ମେୟର ସୁଲୋଚନା ଦାସ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ଲୋକଟା ନେଇଗଲା, ଲୋକଟା ଅନିମତା କରିଦେଲା, ଲୋକଟା ସହିତ ସମ୍ପୃକ୍ତ କ'ଣ ଅଛି? ଯେଉଁମାନେ ସର୍ଭେ କଲେ ସେମାନଙ୍କ ନାଁ କେମିତି ଆସିଲା, ଏ ଲିଷ୍ଟ ବାହାରିଲା କେମିତି? କାରଣ ଗୋଟେ ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ମାନେ 100 ପର୍ଯ୍ୟାୟ ମଧ୍ୟ ଇଏ ହେଇକି କରାହେଉଛି। ତାଙ୍କ ନେକ୍ସଟ ବି ଆକ୍ସନ ହେବା ଦରକାର ଯେ ସିଏ ଆଉ କେବେ ବି ଭବିଷ୍ୟତରେ ଏମିତି କରିବେ ନାହିଁ। ୟାପରେ କଠୋରରୁ କଠୋର କଠୋର ଆହୁରି ହେବା ଉଚିତ, ଆଉ ଯେଉଁମାନେ ଆକୁ କରିଛନ୍ତି ତା ଦେହରେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆମେ ବାରମ୍ବାର ବି କହିଛୁ ଏଥିରେ ପୁରା ଅନୈତିକ ଉପାୟରେ ଯେଉଁଟା ନିୟମ ବାହାରେ ଅଛି ସେ କଥାକୁ କାହିଁକି ପ୍ରୋତ୍ସାହନ ଦିଆଯାଇଛି, ପ୍ରତିବାଦ ବାରମ୍ବାର କରିଛୁ, ସ୍ଥାନୀୟ ସ୍ତରରେ ମଧ୍ୟ ହେଇଛି, କିନ୍ତୁ ଦୁଃଖର କାରଣ ଏ କଥାକୁ ସେତେବେଳେ କେହି ଶୁଣିଲେ ନାହିଁ। କାହିଁକିନା ସେତେବେଳେ ଗୋଟେ ସରକାର ଚାଲିଥିଲା, ନବୀନ ବାବୁ ପୁରାପୁରି ଭାବେ ଧୃତ ରାଷ୍ଟ୍ର ପାଲଟି ଯାଇଥିଲେ। ଖୋଲୁଛି ତତ୍କାଳୀନ ବିଜେଡି ସରକାରଙ୍କ କେଳେଙ୍କାରୀର ପେଡ଼ି। ଆବାସ ଯୋଜନାରେ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଦୁର୍ନୀତି ହୋଇଥିବା ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।